ସର୍ବପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ। ସମସ୍ତଙ୍କୁ ମୋର ଶୁଭେଚ୍ଛା। +2 ବୋର୍ଡ଼ ପରୀକ୍ଷା ବୋଧହୁଏ ଭଲ କରୁଥିବ ଓ ଭଲ ମାର୍କସ୍ ରଖିବାକୁ ଆଶା ରଖିଥିବ। ଆଜିର ପ୍ରସଙ୍ଗ ପାଠପଢ଼ା ଉପରେ ଆଦୌ ନୁହଁ। ପ୍ରସଙ୍ଗଟି ହେଉଛି ଏଜୁକେସନ୍ ଏକ୍ଜାମରେ କ'ଣ କଲେ କିମ୍ବା କିପରି ପ୍ରଶ୍ନୋତ୍ତର ଲେଖିଲେ ସର୍ବାଧିକ ନମ୍ବର ରଖିପାରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ କରି ସାଙ୍ଗସାଥୀଙ୍କୁ ସେୟାର କରିବାକୁ ମୋର ଅନୁରୋଧ ଏବଂ ନବାଗତ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ନିବେଦନ। ତାହେଲେ ଆମ୍ଭେ ବର୍ତ୍ତମାନ ପ୍ରସଙ୍ଗ ବା ଟପିକ୍ ଉପରକୁ ଯିବା। ଏକ୍ଜାମ୍ ହଲ୍ରେ ପ୍ରଶ୍ନପତ୍ର ପାଇବା ମାତ୍ରେ ପ୍ରଥମେ ପ୍ରଶ୍ନପତ୍ରରେ ଲେଖାଥିବା ପୃଷ୍ଠା ସଂଖ୍ୟା ଓ ନମ୍ବର ସଂଖ୍ୟା ଠିକ୍ ଅଛି କି ନାହିଁ ଦେଖିଦେବା ଉଚିତ। ଆଉ ଯଦି କିଛି ତ୍ରୁଟି ରହିଛି, ତାହେଲେ 5 ମିନିଟ୍ ସମୟ ମଧ୍ୟରେ ପରୀକ୍ଷା ନିରୀକ୍ଷକ ବା ଇନଭିଜିଲେଟରକୁ ଜଣେଇ ପ୍ରଶ୍ନପତ୍ରକୁ ବଦଳାଇବାକୁ ଅନୁରୋଧ କରିବା। ତାପରେ ପ୍ରଶ୍ନପତ୍ର ଉପରେ ରୋଲ୍ ନମ୍ବର ବକ୍ସରେ ନିଜ ରୋଲ୍ ନମ୍ବରକୁ ଲେଖିବା ଆଉ ଏନ୍ସାର୍ ବୁକ୍ରେ ରହିଥିବା ଖାଲି ସ୍ଥାନରେ କୋଶ୍ଚିନ୍ ପେପର ବା ପ୍ରଶ୍ନପତ୍ରର ସେଟ୍କୁ ଲେଖିଦେବା। ତତ୍ ସଙ୍ଗେ ସଙ୍ଗେ ଡଟ୍ ପେନ୍ରେ ମୁଣ୍ଡଳା କରି ବୁଲାଇ ଖାଲି ସ୍ଥାନକୁ ପୂରଣ କରିବା। ଏହାପରେ ପ୍ରଥମେ ପ୍ରଶ୍ନପତ୍ରକୁ ଆମୂଳଚୂଳ ଗ୍ରୁପ୍ ଏରୁ ଗ୍ରୁପ୍ ସି ପର୍ଯ୍ୟନ୍ତ ଅବଲୋକନ କରିନେବା ଉଚିତ। ଆଉ ଠିକ୍ ଉତ୍ତର ଲେଖିବାର ଘଣ୍ଟା ବାଜିବା ମାତ୍ରେ ଉତ୍ତର ଲେଖିବାକୁ ପ୍ରସ୍ତୁତ ହେଇଯିବା। ଯେଉଁ ଗ୍ରୁପ୍ର ପ୍ରଶ୍ନଗୁଡ଼ିକ ଅଧିକ ସହଜ ଭଳି ନିଜକୁ ଜଣାପଡ଼ିବ, ସେହି ଗ୍ରୁପ୍ର ପ୍ରଶ୍ନୋତ୍ତର ଲେଖିବା। ଗ୍ରୁପ୍ ଏର ପ୍ରଶ୍ନ କ୍ୱେଶ୍ଚନ୍ ନମ୍ବର 1 ଏମ୍ସିକ୍ୟୁ ଓ କ୍ୱେଶ୍ଚନ୍ ନମ୍ବର 2 ଅତି ସଂକ୍ଷିପ୍ତ ପ୍ରଶ୍ନୋତ୍ତର କ୍ରମ ଅନୁସାରେ ଲେଖିବା ଉଚିତ। ଆଉ ଯେଉଁ ଏମ୍ସିକ୍ୟୁ କିମ୍ବା ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଆସୁନଥିବ, ତାକୁ ଏନ୍ସାର୍ ବୁକ୍ରେ ଖାଲି ସ୍ଥାନ ଛାଡ଼ିଦେବା। ବେଶୀ ଭାବି କି ଚିନ୍ତା କରି ସମୟ ନଷ୍ଟ କରିବା ନାହିଁ। ଏହା ନୁହେଁ ଯେ ତାକୁ ସମ୍ପୂର୍ଣ୍ଣ ଛାଡ଼ିଦେବା। ପରେ ଯେତେବେଳେ ସମୟ ପାଇବା, ସେତେବେଳେ ପ୍ରଶ୍ନକୁ ଭାବି ଚିନ୍ତି ଉତ୍ତରଟିଏ ଲେଖି ପକାଇବା। କୌଣସି ପ୍ରଶ୍ନ ଯେମିତି ଛାଡ଼ି ହେବ ନାହିଁ, ଧ୍ୟାନ ଦେବା, ଯେହେତୁ ତୁମର ମାଇନସ୍ ମାର୍କିଂ ନାହିଁ। ସେହିଭଳି ଗ୍ରୁପ୍ ବିରେ ରହିଥିବା କ୍ୱେଶ୍ଚନ୍ ନମ୍ବର 3 ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ମଧ୍ୟ କ୍ରମ ଅନୁସାରେ ଲେଖିବାକୁ ଚେଷ୍ଟା କରିବା। ନହେଲେ କ୍ରମରେ ସାମାନ୍ୟ ପରିବର୍ତ୍ତନ ହେଲେ ମଧ୍ୟ ଅସୁବିଧା କିଛି ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 3ର ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ମାର୍କସ୍ ପାଇଁ ଅତି କମ୍ରେ ଦୁଇଟି ବିନ୍ଦୁରେ ଉତ୍ତର ଦୁଇଟି ବାକ୍ୟରେ ଲେଖିବା। 10ଟି ପ୍ରଶ୍ନରୁ ଆଠଟି ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। କିନ୍ତୁ ଏଇ ଗ୍ରୁପ୍ ବିରେ ଥିବା କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନୋତ୍ତର କ୍ରମରେ ପରିବର୍ତ୍ତନ କଲେ ମଧ୍ୟ ଚଳିବ। ହେଲେ ପ୍ରଶ୍ନର ନମ୍ବର ଗୁଡ଼ିକ ଠିକ୍ ଭାବେ ଲେଖିବା ଆବଶ୍ୟକ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 4 ମାର୍କସ୍ ପାଇଁ ଅତି କମ୍ରେ ଚାରୋଟି ବିନ୍ଦୁରେ ଚାରୋଟି ବାକ୍ୟରେ ଲେଖିବା ଉଚିତ। ଛଅଟି ପ୍ରଶ୍ନ ମଧ୍ୟରୁ ଚାରୋଟି ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। ସବା ଶେଷରେ ଗ୍ରୁପ୍ ସି ରହିଥାଏ। ଏଥିରେ କ୍ୱେଶ୍ଚନ୍ ନମ୍ବର 5ରୁ ଆରମ୍ଭ କରି କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ଛଅଟି ପ୍ରଶ୍ନ ରହିଥିବ। ଏମାନଙ୍କ ମଧ୍ୟରୁ କେବଳ ମାତ୍ର ତିନୋଟି ପ୍ରଶ୍ନର ଉତ୍ତର ଲେଖିବାକୁ ହେବ। ଏହା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଆଉ ଉତ୍ତର ଲେଖିବା ପାଇଁ କ୍ରମର କିଛି ଆବଶ୍ୟକତା ନାହିଁ। ଯେଉଁ ପ୍ରଶ୍ନର ଉତ୍ତର ଅଧିକ ସହଜ ଲାଗିବ, ସେହି ପ୍ରଶ୍ନର କ୍ରମିକ ନମ୍ବର ଠିକ୍ ଭାବେ ଲେଖି ଉତ୍ତର ସ୍ପଷ୍ଟ ଓ ସ୍ୱଚ୍ଛ ଭାବରେ ଲେଖିବା ଆବଶ୍ୟକ। ଆଉ ଯଦି କୌଣସି ଏକ ପ୍ରଶ୍ନର ଉତ୍ତର ଆଦୌ ଆସୁନାହିଁ, ତାକୁ ସମ୍ପୂର୍ଣ୍ଣ ଛାଡ଼ିଦେବା ନାହିଁ କିମ୍ବା ଅସମ୍ପର୍କିତ ବିଷୟ ଅଯଥାରେ ଲେଖିବା ନାହିଁ। ଯେମିତିକା ନିଜ ପ୍ରେମ କାହାଣୀ, ସିନେମା କଥା କିମ୍ବା ଗପ ଲେଖି ସମୟକୁ ନଷ୍ଟ ନକରି ପ୍ରଶ୍ନ ସହ ସମ୍ପର୍କିତ ବିଷୟକୁ ଲେଖିବା ଉଚିତ। ଉଦାହରଣ ସ୍ୱରୂପ, ଯଦି ପ୍ରଶ୍ନଟି ରହିଛି, ଜାତୀୟ ସଂହତି ପ୍ରତିଷ୍ଠାରେ ଶିକ୍ଷାର ଭୂମିକା କିପରି ରହିଛି? ମନେକର ତୁମକୁ ଏହି ପ୍ରଶ୍ନର ଉତ୍ତରରେ କ'ଣ ଲେଖିବ ଆଦୌ କିଛି ଆସୁନାହିଁ, ଗୋଟିଏ ବି ବିନ୍ଦୁ ମନେ ପଡ଼ୁନାହିଁ, ତାହେଲେ ତୁମକୁ ଜାତୀୟ ସଂହତି ଶବ୍ଦକୁ କେନ୍ଦ୍ର କରି ଉତ୍ତର ଭାବିବାକୁ ହେବ। ସଂହତିର ଅର୍ଥ ଏକତା, ଅର୍ଥାତ୍ ଜାତୀୟ ସଂହତି ମାନେ ଜାତୀୟ ଏକତା। ଏହାର ସମ୍ପର୍କ ଶିକ୍ଷା ଅର୍ଥାତ୍ ବିଦ୍ୟାଳୟ ସହ କି ସମ୍ପର୍କ ଅଛି, ତାହା ଚିନ୍ତା କରିବା। ବିଦ୍ୟାଳୟରେ ହେଉଥିବା ସହ ପାଠ୍ୟକ୍ରମ କାର୍ଯ୍ୟକ୍ରମ ଗୁଡ଼ିକ, ଯେମିତିକା ସ୍ୱାଧୀନତା ଦିବସ ପାଳନ, ସାଧାରଣତନ୍ତ୍ର ଦିବସ ପାଳନ ତଥା ଅନ୍ୟାନ୍ୟ ଉତ୍ସବ ପାଳନରେ କିଭଳି ଏକତା ବା ଜାତୀୟ ଏକତା ପ୍ରତିଷ୍ଠା ହେଇପାରୁଛି, ଏହାକୁ ଭାବି ଚିନ୍ତି ଅତି କମ୍ରେ 6ରୁ 7ଟି ପାରାଗ୍ରାଫ ଲେଖିଦେବା। ଏମିତି କଲେ ନିଶ୍ଚିତ ଭାବରେ ସେଇ ନମ୍ବର ପାଇଁ ପାଖାପାଖି 6 ମାର୍କସରୁ 3 ମାର୍କସ୍ ମିଳିଯିବ। ପରୀକ୍ଷାରେ କୌଣସି ପ୍ରଶ୍ନ ଛାଡ଼ିକି ଆସିବା ନାହିଁ, ତାହେଲେ ଆମ୍ଭେ ସର୍ବାଧିକ ମାର୍କସ୍ ରଖିପାରିବା, ଆମର ପରୀକ୍ଷାଟି ବହୁତ ଭଲ ହେଇପାରିବ। ଏହିଭଳି ଉପଯୋଗୀ ଭିଡ଼ିଓ ପାଇବା ପାଇଁ ମୋ YouTube channel plus two education 360 degree @ Achyut Mahakur 8343କୁ subscribe କରିବାକୁ ଅନୁରୋଧ। ଫଳରେ ପରବର୍ତ୍ତୀ ଅପଲୋଡ଼ ହେବାକୁ ଥିବା ଭିଡ଼ିଓ ଗୁଡ଼ିକର ତୁରନ୍ତ ନୋଟିଫିକେସନ୍ ପାଇପାରିବ। ଧନ୍ୟବାଦ।